ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ ରାଜ୍ୟସ୍ତରୀୟ କ୍ରିକେଟରେ ଖେଳିବେ ଧର୍ମଗଡ଼ର ଗୋବିନ୍ଦ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରେଳଯାତ୍ରା, ଯାତ୍ରୀଙ୍କ ସହ ଆଲୋଚନା, ରେଳ ପ୍ରକଳ୍ପର କଲେ ସମୀକ୍ଷା, ଆଇପିଏଲ୍ର ଦ୍ୱିତୀୟ ଚରଣ, ବିସିସିଆଇର ତାଗିଦ, ଅଗଷ୍ଟ 20 ସୁଦ୍ଧା ଚୂଡ଼ାନ୍ତ ଖେଳାଳି ତାଲିକା ଦିଅ। ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଳପଥ ପ୍ରସଙ୍ଗ, ବୋରିଗୁମାରୁ 4 କିଲୋମିଟର ଦୂରରେ ଯିବ ଟ୍ରାକ୍। ବିଧାନସଭା ଅଧିବେଶନ ପୂର୍ବରୁ ହେବ କୋଭିଡ୍ ପରୀକ୍ଷା। ସମସ୍ତ ବିଧାୟକ, ସେମାନଙ୍କ ଡ୍ରାଇଭର, କର୍ମଚାରୀଙ୍କର ହେବ କରୋନା ପରୀକ୍ଷା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାକୁ ସୁପାରିଶ। ଭୁବନେଶ୍ୱରର ଓରମାସ୍ ବିକ୍ରି କରୁଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଟେରାକୋଟା ରାକ୍ଷୀ। ଗୁଜୁରାଟରେ ଭୂମିକମ୍ପ, ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3, ଥରିଲା ଜାମନଗର। ଓମ୍ଫେଡ୍ ହେଲା ଅତ୍ୟାବଶ୍ୟକ ସେବା ଆଇନ ପରିସରଭୁକ୍ତ। ଏବେ କୌଣସି ଓମ୍ଫେଡ୍ କର୍ମଚାରୀ କରିପାରିବେନି ଆନ୍ଦୋଳନ। ଓମ୍ଫେଡ୍ରୁ ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟ କରିପାରିବେନି ଆନ୍ଦୋଳନ। ଆୟୁଷ୍ମାନ ଭାରତ ଯୋଜନା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟରେ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ଲସ୍କର, ଜୈଶ ପରି ସଂଗଠନ ଏବେ ବି ଭାରତ ବିରୋଧରେ କାର୍ଯ୍ୟ କରୁଛନ୍ତି, କହିଲେ ଜୟଶଙ୍କର। ଆଫଗାନିସ୍ତାନର ଏମିତି ଏକ ସ୍ଥାନ, ଯେଉଁଠାରେ ଏବେ ବି ପହଞ୍ଚି ପାରିନି ତାଲିବାନ। ଅଭେଦ୍ୟ ଦୁର୍ଗରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ସ୍ପେଶାଲ କମାଣ୍ଡୋ ଆଫଗାନ ସେନା। କାଶ୍ମୀରରେ ପୁଣି ଜଣେ ନେତାଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିକୁ ସୁଦୃଢ଼ କରିବା ସହ ସ୍ୱାସ୍ଥ୍ୟ ସେବାକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ରାଜ୍ୟରେ 11,006ଟି ନୂଆ ନର୍ସିଂ ଅଫିସର ପଦବୀ ସୃଷ୍ଟି ହେବ। ଆଜି ରାଜଧାନୀ ଭୁବନେଶ୍ୱରରୁ 263 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର 263 ଆକ୍ରାନ୍ତଙ୍କ ମଧ୍ୟରୁ 45 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 218 ଜଣ ସ୍ଥାନୀୟ ଆକ୍ରାନ୍ତ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,04,755କୁ ବୃଦ୍ଧି ହୋଇଛି। ସୁସ୍ଥ ହେଲେ 187 ଆକ୍ରାନ୍ତ। ଦେଶ ତଥା ରାଜ୍ୟର ସବୁଠୁ ଅନୁନ୍ନତ ଅଞ୍ଚଳ ଭାବେ ପରିଚିତ ମାଲକାନଗିରି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଆଇଏମ୍ଏଫ୍ଙ୍କ ଘୋଷଣା, ତାଲିବାନକୁ ମିଳିବନି ଋଣ କି ଆନ୍ତର୍ଜାତିକ ଆର୍ଥିକ ସହଯୋଗ। ଇଣ୍ଡିଆ ଟୁଡେରେ ମୁଡ୍ ଅଫ୍ the ନେସନ୍ ସର୍ଭେରେ ପୁଣି ନବୀନ ନମ୍ବର ୱାନ୍। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପୁରୀକୁ ଚଳାଚଳ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଆଜିଠାରୁ ଯୁକ୍ତ 3 ନାମଲେଖା ଆବେଦନ। ଶେଷରେ ଆଜିର ଅନୁଚିନ୍ତା, କୋଭିଡ଼ ନିୟମ ସମସ୍ତେ ପାଳନ କରନ୍ତୁ, ଟୀକା ନିଅନ୍ତୁ, ସର୍ବଦା ଜନଗହଳିଠୁ ଦୂରରେ ରୁହନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଏଥିସହିତ ଆଜିର ଖବର ମଞ୍ଜରୀକୁ ଶେଷ କରୁଛି ମୁଁ ସଂଶୟ। ନମସ୍କାର।